ରାଜ୍ୟପାଳଙ୍କୁ ମିଛ କହି ଅପଦସ୍ଥ ହେଲେ ସରକାରୀ ଅଧିକାରୀ। ପୁରୀରେ ଗାଁ ଲୋକେ ଧରା ପକାଇଲେ ଅତିରିକ୍ତ ଜିଲ୍ଲାପାଳଙ୍କ ମିଛ। ସାମ୍ନାକୁ ଆସିଲା କେନ୍ଦ୍ରର ହର ଘର ଜଲ ଯୋଜନା ହାଇଜାକ୍ର ସତ। ମହାମହିମଙ୍କୁ ମିଛ କହି ଫସିଲେ ଅତିରିକ୍ତ ଜିଲ୍ଲାପାଳ। ପୁରୀରେ ଜଳସେଚନ ଅଭାବକୁ ନେଇ ବି ଚିନ୍ତା ପ୍ରକଟ କଲେ ରାଜ୍ୟପାଳ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅବଦାନ ପଞ୍ଚାୟତର ବିରିବସ୍ତ ଗାଁରେ ଜନଶୁଣାଣି କରିଥିଲେ ରାଜ୍ୟପାଳ ରଘୁବର ଦାସ। ମୋଦି ସରକାରଙ୍କ ହର ଘର ଜଲ ଯୋଜନା ଅନ୍ତର୍ଗତ ଗାଁ ଲୋକଙ୍କୁ ଶୁଦ୍ଧ ପିଇବା ପାଣି ମିଳୁଛି କି ନାହିଁ ପଚାରିଥିଲେ ରାଜ୍ୟପାଳ। ପ୍ରଧାନମନ୍ତ୍ରୀ ଜୀ ସାରେ ଦେଶ ମେ ହର ରାଜ୍ୟ ମେ ହର ଘର ନଲ ଜଲ ଯୋଜନା ଆପକେ ଜିଲ୍ଲା ମେ ଚଲ ରହା କି ନହିଁ ଯୋଜନା କୌନ ହେ କୋଇ ହେ ଜିଲ୍ଲା କେ ଅଧିକାରୀ ଜନଶୁଣାଣିରେ ଉପସ୍ଥିତ ଅତିରିକ୍ତ ଜିଲ୍ଲାପାଳ କହିଥିଲେ ହର ଘର ଜଲ ଯୋଜନାରେ ଅର୍ଥ ଆସୁନି। ପୁରେ ଦେଶ କେ ହର ଜିଲ୍ଲେ ମେ କେନ୍ଦ୍ର ସରକାର ପଇସା ଭେଜା ହୁଆ ମୈଁ ବହୁତ ମେରା 13 ଜିଲ୍ଲା ହେ बहुत जिला में आपके आपके उड़ीसा में नल जल योजना का काम चल रहा है। पूरी में क्यों नहीं चल रहा? सब मीडिया का बात है। उड़ीसा में योजना है वो तो वसुधा योजना में आपके यहाँ उड़ीसा का बात नहीं कर रहा। आपके यहाँ फिर से ध्यान से सुनिए, हर घर नल जल योजना जिसमें पाइपलाइन बिछा कर आपको घर तक पानी पहुंचाने का योजना चल रहा है आपका? ହେଲେ ଗାଁ ଲୋକେ ଧରା ପକାଇ ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳଙ୍କ ମିଛ। ଲୋକେ ଏକଥା ବି ରାଜ୍ୟପାଳଙ୍କ ଆଗରେ କହିଥିଲେ ହର ଘର ଜଲ ଯୋଜନାକୁ ରାଜ୍ୟ ସରକାର ବସୁଧା ଯୋଜନା ନାଁରେ ପ୍ରଚାର କରୁଛନ୍ତି। ମହାମହିମଙ୍କ ଆଗରେ ଗାଁ ଲୋକେ ଯେତେବେଳେ ମିଛ ଧରା ପକାଇଦେଲେ ଅତିରିକ୍ତ ଜିଲ୍ଲାପାଳ ସତ ସ୍ୱୀକାର କରିଥିଲେ ଆଉ କହିଥିଲେ ଲୋକଙ୍କୁ ହର ଘର ଜଲ ଯୋଜନାରେ ଟ୍ୟାପ୍ରେ ପାଣି ମିଳୁଛି। ଏକଥା ଯେତେବେଳେ ଅତିରିକ୍ତ ଜିଲ୍ଲାପାଳ ଶରଚନ୍ଦ୍ର ମହାପାତ୍ରଙ୍କୁ ପଚରାଯାଇଥିଲା ସେ କ'ଣ ସଫେଇ ଦେଇଥିଲେ ଶୁଣନ୍ତୁ। କହିଲେ କ'ଣ ନା ଗାଁ ଲୋକେ ହିନ୍ଦୀ ବୁଝିପାରିଲେନି। ସାର୍ ହିନ୍ଦୀରେ କହୁଥିଲେ, ଆମର ଯେଉଁମାନେ ଥିଲେ ଆମର ମାଆମାନେ ଥିଲେ ବା ଚାଷୀ ଭାଇମାନେ ଥିଲେ ସେମାନେ ହିନ୍ଦୀ ସ୍ପଷ୍ଟ ଭାବରେ ବୁଝିପାରୁନଥିଲେ। ଏବେ ଦେଖନ୍ତୁ ଅତିରିକ୍ତ ଜିଲ୍ଲାପାଳ ଶରତ ବାବୁଙ୍କ କଞ୍ଚା ମିଛର ପ୍ରମାଣ। କେନ୍ଦ୍ର ସରକାରଙ୍କ ଜଲ ଜୀବନ ମିଶନ ପୋର୍ଟାଲରେ ଉପଲବ୍ଧ ଏ ତଥ୍ୟ ଉପରେ ନଜର ପକାନ୍ତୁ। ଓଡ଼ିଶାର ପୁରୀ ଜିଲ୍ଲା ଅବଦାନ ପଞ୍ଚାୟତର ସମସ୍ତ 471 ପରିବାର ପାଖରେ ହର ଘର ଜଲ ଯୋଜନାରେ ଟ୍ୟାପ୍ ଯୋଗେ ପହଞ୍ଚୁଛି ପିଇବା ପାଣି। ଅର୍ଥାତ୍ ଏହି ପଞ୍ଚାୟତରେ 70% କନେକ୍ସନ୍ ଦିଆଯାଇଛି। ଆଉ ଯଦି ସମ୍ପୂର୍ଣ୍ଣ ଜିଲ୍ଲା କଥା ଦେଖାଯାଏ ତେବେ ପୁରୀ ଜିଲ୍ଲାରେ ମୋଟ 322,163 ପରିବାର ଅଛନ୍ତି। ସେଥିମଧ୍ୟରୁ 15 ଅଗଷ୍ଟ 2019 ସୁଦ୍ଧା ମାତ୍ର 2,169 ପରିବାରକୁ ଟ୍ୟାପ୍ ଯୋଗେ ପିଇବା ପାଣି ମିଳୁଥିଲା। କିନ୍ତୁ ମୋଦି ସରକାରଙ୍କ ହର ଘର ନଲ ଯୋଜନା ଆସିବା ପରେ ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାର 221,471 ପରିବାରକୁ ଟ୍ୟାପ୍ ଯୋଗେ ପିଇବା ପାଣି ମିଳୁଛି, ଯାହା ମୋଟ ପରିବାର ସଂଖ୍ୟାର 68.75%। ଏଥିସହ ଦେଶ ସ୍ୱାଧୀନତାର 75 ବର୍ଷ ପରେ ବି ପୁରୀ ଜିଲ୍ଲାରେ ଆବଶ୍ୟକୀୟ ଅନୁଯାୟୀ ଜଳସେଚନ ସୁବିଧା ନଥିବାରୁ ରାଜ୍ୟପାଳ କ୍ଷୋଭ ପ୍ରକାଶ କରିଥିଲେ। ମୋଦିଜୀ ପୁରେ ଦେଶ ମେ ହର ଘର ନଲ ଜଲ ଯୋଜନା ସଭି ରାଜ ସରକାରଙ୍କୁ ପଇସା ଦିଆ ହେ ଆପକେ ଓଡ଼ିଶା ମେ ବି ଜିଲ୍ଲେ ମେ ହୋ ସକତା ଆପକେ ପଞ୍ଚାୟତ ମେ ଯୋଜନା ଅଭି ନହିଁ ଆଇ ଲେକିନ ଓ ଯୋଜନା ଆପକେ ପଞ୍ଚାୟତ ମେ ବି 2024 ସୁଦ୍ଧା ହର ଘର ଜଲ ଯୋଜନାରେ ପାଇପ୍ ଯୋଗେ ପ୍ରତ୍ୟେକ ଘରେ ଶୁଦ୍ଧ ପିଇବା ପାଣି ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ଏହି ଯୋଜନା ଅନ୍ତର୍ଗତ ଓଡ଼ିଶାକୁ ମିଳିଛି 3,323 କୋଟି ଟଙ୍କାର ଅନୁଦାନ। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ 4 ଗୁଣା ଅର୍ଥ ମିଳିଛି ଓଡ଼ିଶାକୁ। କିନ୍ତୁ ରାଜ୍ୟର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ମାତ୍ର 31% ପରିବାର ପାଖରେ ପହଞ୍ଚି ପାରିଛି ଟ୍ୟାପ୍ ଯୋଗେ ବିଶୁଦ୍ଧ ପାଣି, ଯାହା 24 ବର୍ଷର ବିଜେଡି ସରକାରର ଅପାରଗତାକୁ ପଦାରେ ପକାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ପ୍ରଧାନଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु।